ଆପଣ ସମାଜସେବୀ ବିଷୟରେ ଯେଉଁ ଦୀପିକା ଯେଉଁ ଧାରଣା ବସୁଛନ୍ତି ତା ବିଷୟରେ ଆପଣ କ'ଣ ବିବରଣୀ ଦେବେ? ଆଜ୍ଞା, ଗୋଟିଏ ଦୁଃଖର ବିଷୟ, ବରମ୍ବରେ ପୁଣି ଆଉ ଥରେ ଏ ଘଟଣା ହେଲା, ମାନେ ଏଇଟା ହେଉଛି ଗୋଟେ ଲଜ୍ଜାର କଥା। କେ ଦୀପିକା ଆଉ କେ ଦିନେଶ, ମାନେ ସେତେବେଳୁ ପ୍ରେମ କଲାବେଳୁ କ'ଣ ଜଣାନଥିଲା କି, ଯେତେବେଳେ ଛୁଆଟିଏ ହେଲା ସେତେବେଳୁ କ'ଣ ଜଣାନଥିଲା କି, ଏଇଟା ଗୋଟେ ଲଜ୍ଜାର କଥା। ବାପା ମାଆଙ୍କୁ କହିକିରି ଯଦି ପ୍ରେମ କରିଥିଲ, ତା'ପରେ ଯଦି ବାପା ମାଆଙ୍କୁ କରିଥିଲ, ତାହେଲେ ଘରେ ଆସିକିରି ବହୁ ଯେତେବେଳେ ପଶିଲା ଘରେ ରଖିବା ନିହାତି ଦରକାର ଥିଲା। କିନ୍ତୁ ଲଜ୍ଜା ଆଜ୍ଞା, ମୁଁ ଏବେ ଦୁଃଖ ଲାଗୁଛି, ଗୋଟେ ପିଲାର ବାପା ସିଏ ଖୋଜୁଛି, ସ୍ତ୍ରୀର ସ୍ୱାମୀର ପରିଚୟ ସିଏ ମଧ୍ୟ ଖୋଜୁଛି, କିନ୍ତୁ ଲଜ୍ଜା ଜନକ କଥା। କିନ୍ତୁ କେ ଦୀପିକା ଯେଉଁମାନେ ଆଜିକି ଚାରିଦିନ ହେଲା ଆପଣଙ୍କ ଗଣମାଧ୍ୟମରେ ମୁଁ ଦେଖିବାକୁ ପାଉଛି, ବାହାରେ ମାନେ ବସୁଛି, ଶୋଉଛି, ଉଠୁଛି, ପିଲାଟାକୁ ଧରି ବସିଥିଲା ହେଠି, ଆଜି ମୁଁ ଏକୁଟିଆ ସେଆର ଦେଖୁଛି। ତା'ପରେ ପୋଲିସ ପ୍ରଶାସନ ସହଯୋଗ କରୁଛନ୍ତି, ମାନୁଛି, କାଲିକି ମୁଁ ଯିବି, ମାନେ ଆବଶ୍ୟକ ପଡ଼ିଲେ ସହଯୋଗ କରିବାର କରିବି, ଆଉ ବର୍ତ୍ତମାନ ଦରକାର ପଡ଼ିଲେ କାଲିକି ମୁଁ ମଧ୍ୟ 10 ବେଳକୁ ଯାଇକିରି ଝିଅକୁ ଦେଖା କରିବି। ଦେଖା କରିସାରିଲା ପରେ ମୁଁ ଗୋଟେ ଥାନାରେ ଏତଲା ଦେବି, କାହିଁକି ନା ତା ସ୍ୱାମୀ କେଉଁଠି ଲୁଚିକିରି ଅଛି, ତାଙ୍କ ବାପା ମାଆ କେଉଁଠି ଅଛନ୍ତି, ଗୋଟେ ବସିକିରି ଗୋଟେ କାଉନ୍ସିଲିଂ କରିବି, ଗାଁର ଭଦ୍ରଲୋକଙ୍କ ସେ ସାହିର ଭଦ୍ରଲୋକଙ୍କ ସହିତ କଥାବାର୍ତ୍ତା କରିବି। ଦିନ 10 ବେଳକୁ ମୁଁ ଯିବି, ନିଶ୍ଚୟ କିନ୍ତୁ କେ ଦୀପିକା ସହିତ କଥାବାର୍ତ୍ତା ହେବି, ତାକୁ କିନ୍ତୁ ଦୀପିକାର ନ୍ୟାୟ ମିଳିବ, ନିଶ୍ଚୟ ନ୍ୟାୟ ମିଳିବ। ପିଲାର ମାଆ ଗୋଟେ ପ୍ରେମ କଲାବେଳୁ ସେତେବେଳୁ କ'ଣ ଜାଣିନଥିଲେ, ଏବେ କ'ଣ ମାନେ ଛୁଆଟା ଏବେ 1.5 ବର୍ଷ 2 ବର୍ଷ ହେଲା, ଏବେ କ'ଣ ଅସୁବିଧା ହେଇଗଲା, ସେତେବେଳେ କିଏ କାଛି ଜାଣିନଥିଲେ କେମିତି। କେ ଦୀପିକା ମାନେ ଗୋଟେ ଗର୍ଭବତୀ ଥିଲା, ସେତେବେଳେ କ'ଣ ତାଙ୍କ ବାପା ମାଆ ଜାଣିନଥିଲେ, ଗୋଟେ ଲଜ୍ଜା କଥା। ସ୍ୱାମୀର ସ୍ତ୍ରୀ ବୋଲିକିରି ସେ ଜାଣିନଥିଲା, ପିଲାର ବାପା ବୋଲି କ'ଣ ସେ ଜାଣିନଥିଲା। କିନ୍ତୁ ଆଜ୍ଞା, ମୁଁ ନିଶ୍ଚୟ ସହଯୋଗ ହାତ ବଢ଼େଇବି ଆବଶ୍ୟକ ପଡ଼ିଲେ, କିନ୍ତୁ ମୁଁ କାଲିକି ଯିବି, ଦେଖା କରିବି, ଝିଅର ଭଲ ମନ୍ଦ ଟିକେ ବୁଝିବି, ବୁଝିକି ସାହି ପଡ଼ିଶା ହେଲେ ବୁଝିବି, ନିଶ୍ଚୟ ଥାନାରେ ଗୋଟେ ମୁଁ ହେଲେ ମଧ୍ୟ ଗୋଟେ ଏତଲା ଦେବି, ତାଙ୍କ ପରିବାର ସହିତ ମିଳାମିଶା କରିକିରି ଝିଅକୁ ନେବା ପାଇଁ ଯୋଜନା କରିବି। ବର୍ଷେ ଆମର ଲଭ୍ ଷ୍ଟୋରୀ ଥିଲା, ତାପରେ ତ ଆପଣ ଜାଣିଥିବେ କି ଆଗରୁ ତ ମୁଁ କହି ଆସିଛି କି କେମିତି ଆମ ଭିତରେ ଡିଷ୍ଟର୍ବାନ୍ସ ହେଇଛି, ଯାହା ହେଇଛି କହିଛି, ବଟ୍ ଗୋଟେ ହିଁ ଅନୁରୋଧ ମୁଁ ଦିନେଶକୁ କରୁଛି ଯେ ସେ ଯେଉଁଠି ବି ଅଛନ୍ତି, ସିଏ ତ ଦେଖୁଥିବେ, ନ୍ୟୁଜ୍ ଦେଖୁଥିବେ, ମୁଁ ତାଙ୍କୁ ଏତିକି ଅନୁରୋଧ କରୁଛି କି ପ୍ଲିଜ୍ ତୁମର ଛୋଟ ଛୁଆର ମୁହଁ ଦେଖିକି ଫେରି ଆସିକି ପ୍ଲିଜ୍ ଆମକୁ ସମ୍ମାନ ସମ୍ମାନରେ ସ୍ତ୍ରୀ ରୂପରେ ଆଉ ତୁମ ପୁଅକୁ ତା ଫାଦରର ଷ୍ଟାଟସ୍ ଦିଅ, ଆମେ ବହୁତ ଅପମାନ ହେଉଛୁ, ଆପଣ ତୁମ ପିଣ୍ଡାରେ ଖରା ବର୍ଷା ମଶାରେ ସେମିତି ବସିକି ଅଛୁ, ୱେଟ୍ କରୁଛି ତୁମ ପାଇଁ।